ହକିର ଏନ୍ତୁଳିଶାଳା ଭାବେ ବେଶ ପରିଚିତ ସୁନ୍ଦରଗଡ଼ ଜିଲ୍ଲାରେ ଏଥର ତିନି ଜଣ ପିଲା ଏଚ୍ଆଇଏଫ୍ ଜୁନିୟର ବିଶ୍ୱକପ୍ ପାଇଁ ସିଲେକ୍ଟ ହୋଇଛନ୍ତି। ଆଜି ଆମେ କେଶ୍ରାମାଲ ଗ୍ରାମ ପଞ୍ଚାୟତରେ ଅଛୁ। ଏଠିକାର ଜଣାଶୁଣା ପିଲା ଅଭିଷେକ ଲାକଡ଼ା ଏଥର ଏଚ୍ଆଇଏଫ୍ ପାଇଁ ସିଲେକ୍ଟ ହୋଇଛନ୍ତି। ଆସନ୍ତୁ ପଚାରି ବୁଝିବା ତାଙ୍କ ପରିବାର ଲୋକଙ୍କୁ କ'ଣ ତାଙ୍କ ପ୍ରତିକ୍ରିୟା ରହିଛି। ସର୍ବପ୍ରଥମେ ତାଙ୍କ ମାଆଙ୍କୁ ପଚାରିବା। ଆଜି ଆମ ପୁଅ ୱାର୍ଲଡ କପ୍ରେ ପାଇକରି ଆମକୁ ବହୁତ ଖୁସି ଲାଗୁଛି। ଆଉ ଆଗ ଭବିଷ୍ୟତରେ ବି ତାର ଉନ୍ନତି ହେଉ, ୱାର୍ଲଡ କପ୍ରେ ଆଗ ବଢ଼ିବ ଖେଳିବା ପାଇଁ। ଏ ଗାଁ ଘର ସମସ୍ତେ ବି ସମସ୍ତଙ୍କୁ ଖୁସି ଲାଗୁଛି କି ଆମ ଗାଁ ଘରର ପିଲା ଭଲ ୱାର୍ଲଡ କପ୍ରେ ଆସିଲା, ଭଲ ଖେଳାଳି ହେଲା ବୋଲି ସମସ୍ତେ ଖୁସି ଅଛନ୍ତି। ଘରର ପିଲା ୱାର୍ଲଡ କପ୍ରେ ପାଇଛି, ଇଣ୍ଡିଆ କପ୍ରେ ପାଇଛନ୍ତି। ସେ ୱାର୍ଲଡ କପ୍ ଖେଳିବ 24 ତାରିଖରେ, ସେ ୱାର୍ଲଡ କପ୍ ଖେଳିକି ଭଲ ଭାବରେ ଜିତି ପାରିବେ। ମୁଁ ତ ବହୁତ ଖୁସି, ମୋ ବଡ଼ ଭାଇ ଅଟନ୍ତି, ମୁଁ ଚାହେଁ ସେ ୱାର୍ଲଡ କପ୍ ଖେଳିକି ବହୁତ ଆଗେ ବଢ଼ିପାରିବେ। ଆଉ ସମସ୍ତଙ୍କୁ ପ୍ରାଉଡ଼ ଫିଲ୍ ଅଛି, ଘରେ ବି ସମସ୍ତଙ୍କୁ, ଆମେ ବି ଯେମିତି ଖୁସି ଅଛୁ ସେ ବି ସେମିତି ଖୁସିରେ ଖେଳିପାରିବ। ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ହକି ମ୍ୟାଚ୍ ପାଇଁ ଆପଣମାନେ ଦେଖୁଥିଲେ, ତାଙ୍କ ପରିବାର ଲୋକ ଅଭିଷେକ ପରିବାର ଲୋକ ବହୁତ ଖୁସି ଅଛନ୍ତି ଏବଂ ସେମାନେ ଆଶାବାଦୀ ଅଛନ୍ତି ଅଭିଷେକ ଏଥର ନିଶ୍ଚିତ ଭାବରେ ତାଙ୍କ ଟିମ୍ ଜିତି ଭାରତ ପାଇଁ ପଦକ ଆଣିବେ। କେଶ୍ରାମାଲରୁ ଗୌତମ ମିଶ୍ର, ଅର୍ଗସ୍ ଟିଭି।